ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ବୁଧବାର ଦ୍ୱିପହର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଜ୍ୱରରେ ଥରୁଛି ସାରା ଓଡ଼ିଶା ଇନଫ୍ଲୁଏଞ୍ଜା ବାପୁଛି ଦୀର୍ଘ ଦିନ ପାଇଁ ରହୁଛି କାଶ ଓଡ଼ିଶା ସମସ୍ତ କଲେଜକୁ ଚିଠି ଲେଖିଲେ ପରୀକ୍ଷା ନିୟନ୍ତ୍ରକ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ସହ ସିଏନ୍ସି ଦାଖଲ କରିବାକୁ ନିର୍ଦ୍ଦେଶ ଓଡ଼ିଶା ଯୁକ୍ତ ଦୁଇ ଓ ଯୁକ୍ତ ତିନି ପିଲାଙ୍କୁ ମିଳିବ କ୍ୟାମ୍ପସ୍ ନିଯୁକ୍ତି ଛାତ୍ରଛାତ୍ରୀ କରିପାରିବେ ଇଣ୍ଟର୍ଣ୍ଣସିପ୍ ଉଚ୍ଚଶିକ୍ଷା ବିଭାଗର ବଡ଼ ଯୋଜନା ଓଡ଼ିଶା রাজেন্দ্র ও কলাহ বিশ্ববিদ্যালয়ের পড়বে অধিক পিলা খুলিলা নয় পাঠ্যক্রম বডিলা ইউজি সিটস রাজ্যের তিনশো আকাঙ্ক্ষী স্কুল চিহ্নট করছে সেটাকার শিক্ষক মানুষ কম্যুনিকেটিভ ইংরাজি বিষয়ের তামিল দেওয়া লাগে রাজ্য সরকার পদক্ষেপ নেতেন শ্রী জগন্নাথ যাত্রা ট্রেন আজ নিল্লি আঠ দিনিয়া টু বাহার বরিষ্ঠ ও অভিনেতা দিবঙ্গত মেহির দাস পুয় অক্লা দাস পরলোক ନ୍ୟାୟପାଳିକାରେ କେନ୍ଦ୍ରର ହସ୍ତକ୍ଷେପ ବିପଜ୍ଜନକ କହିଲେ ଲୋକାୟୁକ୍ତ ଟିମ୍ର କର୍ଣ୍ଣାଟକ ମୁଖ୍ୟ ପୁଣି ଅଟକିଲା ଦିଲ୍ଲୀ ମେୟର ନିର୍ବାଚନ ଅନିର୍ଦ୍ଦିଷ୍ଟ କାଳ ଗୃହ ମୁଲତବୀ ପରୀକ୍ଷା ପେ ଚର୍ଚ୍ଚା ଦୁଇହଜାର ତେଇଶ ଭାଗ ନେବେ ଷୋହଳ ଲକ୍ଷ ପିଲା ରାଷ୍ଟ୍ରୀୟ ବାଲ୍ ପୁରସ୍କାର ବିଜେତାଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା ଜେଏନ୍ୟୁରେ ଚାଲିଲା ବିବିସି ଡକ୍ୟୁମେଣ୍ଟାରୀ ଛାତ୍ରଙ୍କ ଉପରେ ପଥର ମାଡ଼ ପ୍ରଶାସନ ପକ୍ଷରୁ ବିଜୁଳି କଟ୍ କ୍ରୋଡ୍ ଅଏଲ୍ ହ୍ରାସ ଯୋଗୁଁ ଅନେକ ସହରରେ ବଦଳିଲା ପେଟ୍ରୋଲ୍ ଓ ଡିଜେଲ୍ ଦରସ୍ଟ୍ୟାଗ୍ ଫାସ୍ଟ୍ୟାଗ୍ ଦ୍ୱାରା ଟୋଲ୍ ସଂଗ୍ରହରେ ଛୟାଳିଶ ପ୍ରତିଶତ ବୃଦ୍ଧି ହୋଇଛି ରିପୋର୍ଟ ନ୍ୟୁଜିଲାଣ୍ଡର ନୂଆ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଲେ କ୍ରିସ୍ ହିପ୍କିନ୍ସ ପୂର୍ବ ଲଦାଖରେ ବାସ୍ତବ ନିୟନ୍ତ୍ରଣ ରେଖା ଏଲ୍ଏସିର ଉତ୍ତେଜନା ଲାଗି ରହିଛି ଏଠାରେ ଭାରତ ଓ ଚୀନ୍ ସେନା ମୁହାଁମୁହିଁ ଅବସ୍ଥାରେ ରହିଛନ୍ତି ବାଲାକୋଟ୍ ସର୍ଜିକାଲ୍ ଷ୍ଟ୍ରାଇକ୍ ପରେ ପାକିସ୍ତାନ ପରମାଣୁ ଆକ୍ରମଣ କରିବାକୁ ପ୍ରସ୍ତୁତି ହେଉଥିଲା ଭାରତ ଏହି ସୂଚନା ଦେଇଥିଲା ଦାବି କଲେ ମାଇକ୍ ପମ୍ପିଓ ଆମେରିକା ଇଜିପ୍ଟ ରାଷ୍ଟ୍ରପତି ଅବଦୁଲ ଫତେହ ଅଲ୍ସି ମଙ୍ଗଳବାର ତିନିଦିନିଆ ଭାରତଗ୍ରସ୍ତରେ ଆସିଛନ୍ତି ସେ ବନିବେ ରିପବ୍ଲିକ୍ ଡେ ଗେଷ୍ଟ ରିଲିଜ୍ ହେଲା କିନ୍ ଖାନ୍ଙ୍କର ଫିଲ୍ମ ପଠାନ୍ ଦେଶରେ ପାଞ୍ଚ ହଜାର ଦୁଇଶହ ବକ୍ସ ଅଫିସ୍ରେ ଜଲୱ ଦେଖାଇବେ ଦୀପିକା ଓ ଶାହରୁଖ ଖାଁଙ୍କ ଯୋଡ଼ି